ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନଟି ମୋର ଝିଅର ପ୍ରଥମ ସବୁ ଜିନିଷ ରୁ ଆରମ୍ଭ ହେଇଛି। ତାର ଏଇ ପିଙ୍କ ଜୁତା ଦେଖିପାରୁଥିବେ, ଏଇଟା ତା ପ୍ରଥମ ଚାଲି ଶିଖିବାର ଜୁତା। ପୁଣି ଏଇ ସାର୍ଟଟା ବହୁତ ସ୍ପେଶାଲ। ସେ ଜନ୍ମ ହେଲା ପରେ ଏଇ ସାର୍ଟଟା ଫାଷ୍ଟ ପିନ୍ଧିଥିଲା। ତାପରେ ଏସବୁ ତାର ଛୋଟବେଳର ସବୁ ଜିନିଷ ଅଛି। ତାପରେ ଏଇସବୁ ଜିନିଷରେ ମୋ ଦିନଟି ଆରମ୍ଭ ହୋଇଥିଲା। ତାପରେ ଦିନ ବେଳ ସମୟ ହେଲା। ତାପରେ ମୁଁ ଖାଇବା ରେଡ଼ି କଲି। ଖାଇବା ରେଡ଼ି ହେଇସାରିଲା ପରେ ବାପା ମା' ପାଇଁ ମୁଁ ଖାଇବା ବାଢ଼ି ଦେଲି। ତ ମା' ଡାଲି ଖାଇବେନି, ସେଥିପାଇଁ ମୁଁ ତାଙ୍କୁ ଆଉ ଡାଲି ଦେଇନି। ବାପାଙ୍କ ପାଇଁ ଭାତ, ଡାଲି, ତରକାରୀ, ଭଜା ସବୁ ବାଢ଼ି ଦେଇଛି। ତାପରେ ତାଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ କିଛି ସମୟ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳ ସମୟ ହେଇଗଲା। ସନ୍ଧ୍ୟାବେଳ ସମୟ ହେଲା ପରେ ଆମର ତ ଝୋଟି ଦେବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ନିଜେ ରେଡ଼ି ହେଲି। ପୁଣି ଚୁନାକୁ ସବୁ ଗୋଳେଇକି ରଖିଲି ଆଉ ଏସବୁ ଫୁଲ ଫୁଲ ଆଣିକି ସବୁ ରେଡ଼ି କରି ରଖିଲି। ତାପରେ ମୁଁ ଝୋଟି ଦେବା ଷ୍ଟାର୍ଟ କଲି। ଝୋଟି ଦେବା ଷ୍ଟାର୍ଟ କରିସାରି କଲି। ମୁଁ ସବୁ ଝୋଟି ଦଉଛି। ତାପରେ ଝୋଟିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।